ଆଜ୍ଞା ସତ କଥାରେ ରାଜି ଗୋଟେ ଏମିତିଆ ସତ କଥା କହିବି ଯେଉଁଟାକି ଆପଣମାନେ ବି ଜାଣିଛନ୍ତି ବାକି ଭାବନ୍ତି ବେଳେବେଳେ ପ୍ରକାଶ କରିପାରନ୍ତିନି ବେଳେବେଳେ ଜାଣିକି ବି କେଉଁଠି କହିବେ ବୋଲି ଭାବନ୍ତି କିନ୍ତୁ ମୁଁ କ'ଣ କରିବି ମୁଁ ତ ସବୁବେଳେ ଆପଣମାନଙ୍କ ଘରୁ କହୁଛି ମୁଁ ଭାବିଲି ମୋ ଘର ଲୋକଙ୍କୁ କ'ଣ ପାଇଁ ମୁଁ ସେୟାର କରିବିନି ଆପଣମାନେ ତ ମୋ ଘର ନ କରନା ଫାଷ୍ଟ ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ ଏରେ ଯେତେବେଳେ ହକି ଷ୍ଟାର୍ଟ ହେବା ପୂର୍ବରୁ ଭୁବନେଶ୍ୱରଠୁ ନଗେଇକି କଟକଠୁ ନଗେଇକି ରାଉଲଗେଲା ପର୍ଯ୍ୟନ୍ତ ଏଡ଼ିକି ଟିକେ ଗଛଠୁ ନଗେଇ ଏଡ଼େ ବଡ଼ ଗଛ ପର୍ଯ୍ୟନ୍ତ କ୍ରେନ୍ ନଗେଇ ଟେକି ଆଣି ବିଚ୍ ରୋଡ଼ରେ ରଖିଦେଲେ ଯେମିତି କାଲି ସକାଳେ ତା ଦେହରେ ସେଉ ଫଳିବ ଜାଣିଥିବେ ମାତ୍ର ରାସ୍ତା ଘାଟ କେଉଁଠୁ ଟିକିଏ ବାଲି ମିଙ୍କିଡ଼ା ମିଳିବନି ପୁରା ସମାନେ ଚିକି ଚିକି ସୁମଟ ଲଗେଇ ପୁରା ଚଇନ୍ କରିଦେଲେ କେଉଁ କାନ୍ଥ ବାଡ଼ ଯେଉଁଠି ଛିଡ଼ା ହେବ ସେଇଠି ଗୋଟେ ଫ୍ରେମ୍ ମିଳିଯିବ ଟୋଟାଲ ଉପରେ ଆଉ ବମ୍ବେ ବମ୍ବେ ମାଡ୍ରାସ୍ ଯାଇକି ବେଙ୍ଗାଲୋର ଯାଇକି ଫିଲ୍ମ କାଢ଼ିବାକୁ ପଡ଼ିବ ନା ଯେଉଁଠି ଛିଡ଼ା ହେବ ସେଠି ଗୋଟେ ପ୍ରେମ ଏଇଟା ସୁନ୍ଦର ପୁରା ଚିକି ଚିକି କରିଦେଲେ ହେଲେ ଏଇଟା ପୁରା ଆମର ନାଟକ ପାଉଡ଼ର ଅଧିକା ଭଳିଆ ମୋତେ ଆଜ୍ଞା ଲାଗୁଛି ଆପଣ ଏବେ କହିବେ ଚାନ୍ଦିନୀ ମୁଁ ସୁଧୁ ଏଇଟା ଘର ଭଙ୍ଗାଟା ତା ଦେହରେ ଯାଉନି କିଏ ହଁ ଭୁବନେଶ୍ୱରଠୁ ନଗେଇ କଟକଠୁ ନଗେଇକି ରାଉଲଗେଲା ପର୍ଯ୍ୟନ୍ତ ସବୁଆଡ଼େ ଚିକଚିକ ହେଇଗଲା ତୋ ଦେହ ଶୋଉନି ମୋତେ ଭାବୁଥିବେ ଆଜ୍ଞା ମୁଁ କାହିଁକି ଖୁସି ହେବିନି ମୁଁ ଖୁସି ହେବି ମୋ ଚାରିପାଖ ଯାକ ସୁନ୍ଦରିଆ ଚିକିଚିକିଆ ହେଲେ ବାହାର ଜାଗା ଯେତେବେଳେ ଆମେ ଯାଇକି ଆମ ଷ୍ଟେଟ୍ରୁ ବାହାରେ ଯାଇକି ଅଲଗା ଷ୍ଟେଟ୍କୁ ଯାଉଛେ ତାଙ୍କେ କହୁଛନ୍ତି ତୁମେ ଓଡ଼ିଶାରୁ ଆଇଛ ମୋତେ ଖୁସି ଲାଗେ ଯେତେବେଳେ ଆମ ଜଗନ୍ନାଥଙ୍କ କଥା କୁହନ୍ତି ମୋତେ ଭାରି ଖୁସି ଲାଗେ ଆଉ ଯେତେବେଳେ ଏଇଠି ଏଡ଼େ ସୁନ୍ଦର ଚିକିଚିକିଆ ହେଇଛି ପୁରା ଦେଶ ବିଦେଶରେ ଆମର ଏଇ ହକି ଖେଳ ପାଇଁକି ନାଁ ଉପରେ ପୁରା ଯାଉଛି ମୁଁ ଖୁସି କ'ଣ ପାଇଁ ହେବିନି ହେବି ବଟ୍ ଏତେ ସବୁ ଘଟଣା ଘଟିଲା କିନ୍ତୁ ମୋ ମନ ବିଶ୍ୱାସରେ ପୁରା ପାମ୍ପଡ଼ ଗୁଣ୍ଡ ହେଲା ନେଖେ ପୁରା ଗୁଣ୍ଡ ହେଇଯିବାର ପଚାରନ୍ତୁ କ'ଣ ପାଇଁ ଆଜ୍ଞା ଆମ ଦେଶ କ୍ୱାର୍ଟର ଫାଇନାଲରେ ହାରିଗଲା ବୋଇଲେ ଆଗକୁ ଆଉ ଖେଳିପାରିବେ ନାହିଁ ଏଥିରେ ଆପଣ କହିବେ ହଁ ଖେଳରେ ହାର ଜିତ୍ ନାଗି ରହିଛି ହାରିଗଲେ ହାରିଗଲେ ଆଜ୍ଞା ମୁଁ ଏତେ ସବୁ କଥାରେ ବି ଗୋଟେ କଥା ମୋ ମନକୁ ଆଉଛି ମୋ ମୁଣ୍ଡକୁ ମାରୁଛି ହୁଏତ ମୁଁ ଭୁଲ ହେଇଥାଇପାରେ ଆଜ୍ଞା ବର୍ଷ ସାରା ମୁଁ ପାଠ ପଢ଼ିବିନି କି ମୋତେ ସେତିକି ବହି ସେତିକି ଏନ୍ଭାରମେଣ୍ଟ ସେତିକି ଭଲ ସ୍କୁଲ ସେତିକି ଭଲ ଟ୍ୟୁସନ୍ ମାଷ୍ଟର ମିଳିବେନି ଆହୁରି ଯେଉଁଦିନ ପରୀକ୍ଷା ଥିବ 108 ନଡ଼ିଆ ମୁଁ ଯାଇ ତାରିଣୀ ମନ୍ଦିରରେ ଭାଙ୍ଗିବି ମୁଁ ପାସ୍ କରିଯିବି କି ଆଜ୍ଞା ମୋତେ ଆଜ୍ଞା ସେମିତି ଆକା ନାଗୁଛି ଯେତେବେଳେ ଆମ ପିଲାମାନଙ୍କୁ ଆମେ ଆଗକୁ ବଢ଼ିବା ପାଇଁ ପୁରା ବିଶ୍ୱରେ ଛିଡ଼ା ହେବା ପାଇଁକି ପୁରା ଜାଗ୍ରତ କରିକି ରଖୁଛେ ତା ପୂର୍ବରୁ ଯେମିତି ମୁଁ କହିଲି ପରୀକ୍ଷା ଦେବା ପୂର୍ବରୁ ଭଲ ଟ୍ୟୁସନ୍ ମାଷ୍ଟରଠୁ ଆରମ୍ଭ କରି ଭଲ ଖାତା ବହି ଭଲ ସ୍କୁଲ ଭଲ ଇନ୍ଭାଲମେଣ୍ଟ ଭଲ ଖାଦ୍ୟ ମୋତେ ଜରୁରୀ ଭଲ ନିଦ ମୋତେ ଜରୁରୀ ନହେଲେ ଏକ୍ଜାମ୍ ଦିନ 108 କ'ଣ 508 1001 ନଡ଼ିଆ ଯଦି ତାରିଣୀ ମନ୍ଦିରରେ ମୁଁ ମାଡ଼ କରିବି ତେବେ ବି ଆଜ୍ଞା ମୁଁ ପାସ୍ କରିବିନି ଆଜ୍ଞା ଖାଲି ମାତ୍ର ଭଲ ସେଣ୍ଟ୍ରାଲଟା କରିଦେଲେ ହେବନି ବା ଖାଲି ବାହାର ପିଲାମାନେ ଆସିବେ ଏଠି ଭଲ ପରୀକ୍ଷା ଦେବେ ତାଙ୍କେ ଭଲ ନମ୍ବର ରଖି ପାସ୍ କରିକି ଯିବେ ଏଇଟା ଚିନ୍ତା କରିବା ଅପେକ୍ଷା ନିଜ ପିଲା କେମିତି ଭଲ ପଢ଼ିଥିବା ଯୋଗୁଁ ଏଠି ଭଲରେ ପାଠ ପରୀକ୍ଷା ଦେଇପାରିବେ ଉତ୍ତୀର୍ଣ୍ଣ ହେବେ ସେ ବାବଦରେ ବି ଆମ ସରକାର ଜାଗ୍ରତ ହେବା କଥା କିନ୍ତୁ ତାଙ୍କେ ପୁରା ସେଣ୍ଟର ଉପରେ ଗାରେଇଦେବେ ସେଇ ମାଇଣ୍ଡରେ ଅଛନ୍ତି ସେମାନେ କେମିତି କରନ୍ତି ଭୋଟ୍ ନେଲାବେଳେ ବର୍ଷ ସାରା ଶୋଇପଡ଼ିଥିବେ ଯେତେ ହେଲେ ଆଜ୍ଞା ମୋର ଘର ନାହିଁ ଆଜ୍ଞା ମୋତେ ଚାଉଳ ମିଳୁନି ଆଜ୍ଞା ମୋ ଇନ୍ଦିରା ଆବାସ ମିଳିଲାନି ମୋ ବାପା ମରିଗଲେ ଟିକେ ସାହାତ ମିଳିଲାନି କିଏ ଶୁଣିବେନି କିନ୍ତୁ ଯେତେବେଳେ ଭୋଟ୍ ନେବାର ଥିବ ବାରଣ ପୁରା ବେଲଚା ଲଗେଇ ହାତରେ ଟେକି ଟେକି ନେଇକି ଭୋଟ୍ ସେଣ୍ଟର ପଳେଇବେ ବୁଢ଼ୀ ମାଆକୁ ଯଦି 90 ବର୍ଷ ହେଇଥିବ ଦେଇଦିଅ ଏନେ ଭୋଟ୍ ବୁଝିପାରୁଛ ଚିନ୍ତା କଥା ବର୍ଷ ସାରା ଜୀବନ ସାରା ତାଙ୍କେ କେବେ ମୋତେ ନାଗେନି ଯେଉଁ ଯେଉଁ ଦୃଶ୍ୟ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି ଆମ ଓଡ଼ିଶାରୁ ଯେଉଁ ପିଲାମାନେ ହକି ଖେଳିବାକୁ ଯାଇଛନ୍ତି ତାଙ୍କ ଘରର ଅବସ୍ଥା ତାଙ୍କ ଘର ଲୋକମାନଙ୍କର ଅବସ୍ଥା ତାଙ୍କର ରୋଜଗାରର ଅବସ୍ଥା ତାଙ୍କ ଖାଦ୍ୟର ଅବସ୍ଥା ମୁଁ ଆପଣଙ୍କୁ ଦେଖେଇଥିଲି କେବେ ସରକାର ଜାଗ୍ରତ ଏ ବାବଦରେ ହେଇନାହାନ୍ତି ଯେ ସେ ପିଲାମାନେ କେମିତି ଖେଳିବେ କେମିତି ଭଲ ଖାଦ୍ୟ ଖାଇବେ କେମିତି ଭଲ ପାଠ ପଢ଼ିବେ ତାଙ୍କେ କେମିତି ଭଲ ଇନ୍ଭଲ୍ଭମେଣ୍ଟ ରହିବେ ସେଇଟା ଚିନ୍ତା କରୁନାହାନ୍ତି ଯେମିତି ହକିର ଟାଇମ୍ ଆସିଲା ବିଶ୍ୱର ନିଜର ନାଁ ପୁରା ସେଟ୍ କରିବା ପାଇଁ ଟୋଟାଲି ଚୂନ ଧରିକି କାନ୍ଥ ବାଡ଼ ଗୋଳିଲେ ଆଉ ଏତେ ସବୁ କଥା ପରେ ଆମ ପିଲା ଫେଲ୍ ଆଜ୍ଞା ମୁଁ ଏଇଠି ନାହିଁ ବା ଫେଲ୍ ପାସ୍ ଭାଇ ସେଇଟା ଆପଣମାନେ ଦେଖିଲେ ମୁଁ ବି ଦେଖିଲି ଖେଳର କଥା କିଏ କହିପାରିବେନି କିନ୍ତୁ ଜାଗ୍ରତ ରଖିଥିଲେ ବୋଧେ ପିଲାଙ୍କୁ ଆଗରୁ ଆଉ ଟିକେ ଭଲ ପ୍ରଦର୍ଶନ କରିପାରିଥାନ୍ତେ କିନ୍ତୁ ଏଠି ମୁଁ ନାହିଁ ମୁଁ ଅଛି କେଉଁଠି କହିଲେ ଚାଲୁନାହାନ୍ତି
कोई कोई केड़े सुंदरिया जगह को लेके आसिला आज्ञा एई जगह रे बसिया पई जे केते पास केते कथा केते पारापनिया को क्रॉस कले सेई जगह रे आपण बसी परबे एठी सब मान्य धान्य व्यक्ति को आज्ञा वीआईपी बीबी वीआईपी पास आज्ञा मिलची आ तांके माने भी बसी चती कोठी आगे किंतु थर्ड धाड़ी रे थिबा लोक जण को बोध हुए आपण को चिन्हा चिन्हा नागियो आउटे भल लगे देखो ଆଜ୍ଞା ଚିହ୍ନଟି ରଙ୍ଗବତୀରେ ରଙ୍ଗବତୀ ହଁ ଆଜ୍ଞା ଯେଉଁ ଗୀତ ଆଜି ଖାଲି ଆମ ଦେଶର ନୁହେଁ ବାହାର ଦେଶରେ ପୁରା ୱାର୍ଲ୍ଡ ଫେମସ୍ ସେଇ ଗୀତକୁ କମ୍ପୋଜ୍ କରି ଗାଇଥିବା ମଣିଷଟି ହେଉଛନ୍ତି ସିଏ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ କେତେ ବଢ଼ିଆ କଥା ଆଜ୍ଞା କହିଲେ ଜଣେ ଉପରେ ପଦ୍ମଶ୍ରୀ ଗୀତ ଗାଉଛନ୍ତି ଆଉ ଜଣେ ପଦ୍ମଶ୍ରୀ ଥାର୍ଡ଼ ବେଞ୍ଚରେ ବସିଛନ୍ତି ଆପଣ କହିବେ ବୋଇଛନ୍ତି ଚାନ୍ଦିନୀ ଏଇଠି ଗୁରାଣୀ ଛାଡ଼ିବାର କାରଣ କ'ଣ ଗୁରାଣୀ ଛାଡ଼ିବାର କାରଣ ତାଙ୍କେ କହିବେ ତିନି ନମ୍ବର ଲାଇନ୍ରେ ସିଟ୍ ଅଛି ପଛରେ ଆମେ ବସିଥିଲୁ ମୁଁ ଆଉ ମୋର ଜଣେ ଫ୍ରେଣ୍ଡ ବସିଥିଲୁ କାହିଁକି ମୋ ପାଖରେ ଫ୍ୟାମିଲି ଆଣିବା ପାଇଁ ବ୍ୟବସ୍ଥା ନଥିଲା କାହିଁ ଫ୍ୟାମିଲି ନେଇପାରିବେନି ସିଙ୍ଗିଲ୍ ପାସ୍ ଗୋଟେ ପାସ୍ ଦେବୁ କହିକି କହିଲି ମୁଁ କହିଲି ତାଙ୍କୁ ଆଜ୍ଞା ସାର୍ ଆଉ କେହି କେହି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ହେବେ ସେଥିପାଇଁ ତିନିଟା ଦେଇଥାନ୍ତୁ ମୁଁ ମୋ ପାଇଁ ୟୁଜ୍ କରିବିନି ବାକି ଯେଉଁ ଅଛି ତିନିଟା ଯାକ ପାସ୍କୁ ବାଣ୍ଟିଦେବି ମୁଁ ଆସିବି ଏଇଠିକି ପଛିବା ପାଇଁ ଯଦି ନଦେଲେ ମୋତେ ଦେଖିବା ପାଇଁ ତେବେ ଗୋଟେ ଷ୍ଟୁଲ୍ କିଣି ଆଣିବି ଏଇଠୁ ପାଖରେ ମିଳୁଛି ଆରାମରେ ବସିକି ଦେଖିପାରିବି ବାହାରୁ ବି ଶୁଣିପାରିବି ଗୀତ ନୋ ପ୍ରୋବ୍ଲେମ୍ ମୋତେ କହିଲା ସେଙ୍କର ଗୀତ ଶୁଣିବାର ଅଛି ନ ଦେଖିଲେ ବି କିଛି ପ୍ରୋବ୍ଲେମ୍ ହେବନି କହି ତାପରେ ଆସିଲି ମୁଁ ଆଉ ବସିଲି ସେଇଠି ମୋ ସାଙ୍ଗ ଜଣେ ବି ବସିଥିଲେ ଜଣେ ପ୍ରଶାସନିକ ଅଧିକାରୀ ସେ ପଚାରିଲେ ମୋତେ କିଏ କିଏ ମୁଁ କହିଲେ ସାର୍ ମୋ ସାଙ୍ଗ ନାଇଁ ନାଇଁ ଆପକା ଅକେଲା ବେଟନା ତା ତାଙ୍କୁ କେମିତି ଆଣିଲେ ନାଇଁ ସାର୍ ଏଇଟା ତ୍ରୁଟି ହେଇଯାଇଛି ସେ ଆସିଲେଣି ଆଉ ଡିସ୍ରିଗାର୍ଡ଼ ହେବ ବର୍ତ୍ତମାନ ତାଙ୍କୁ ଉଠେଇ ତ ହେବନି ଯଦି ଉଠେଇବେ ମୁଁ ବି ଉଠିକି ଯିବି ତାପରେ କହିଲେ ଆସିଲେ ପ୍ରଶାସନିକ ଅଧିକାରୀ ଆଉ ସେଥିରେ ନାଇଁ ବସନ୍ତୁ ବସନ୍ତୁ କହିଲେ ଆରେ ଆମ ଦେଶର ଗର୍ବ ଗୌରବମାନଙ୍କୁ ଆମେ ନିଜେ ସମ୍ମାନ କରୁନେ ଆଉ ବାହାର ଲୋକଙ୍କଠୁ ଆଉ କ'ଣ ଆଶା ରଖିବା ମୋ ସହିତ ମାତ୍ର ଟିକେ ଆସନ୍ତୁ ଏର ଯେଉଁ ଆଗ ଧାଡ଼ିରେ ଯେଉଁମାନେ ବସିଛନ୍ତି କୁନି କୁନି ପିଲାମାନେ ତା ଦେହରେ ଅଛନ୍ତି କମ୍ ବୟସ ପିଲାମାନେ ବି ଅଛନ୍ତି ତାଙ୍କେ କ'ଣ ଭି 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 ଆଇ ପି ମାନେ ଅଫିସର ଟିକେ ଦେଖିଲେ ନା ବୋଉ ମାରିବ ସତ କଥା କହିଲେ କିନ୍ତୁ ତଥାପି ଆଜ୍ଞା ମୁଁ କହିବାର ଆଜ୍ଞା ଏଠି ବଡ଼ ବଡ଼ ଅଫିସର ତାଙ୍କର ଘର ଲୋକ ତାଙ୍କର ପିଲା ଛୁଆ ହେଉଛନ୍ତି ଏଠି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଭି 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 ଆଇ ପି ଯେମିତି ପୂର୍ବରୁ ବି ମୁଁ ଆପଣଙ୍କୁ ଦେଖାଇଥିଲି ନର୍ମାଲ ଲୋକଙ୍କର ଗାଡ଼ି ମନ୍ଦିର ପାଖକୁ ଜଗନ୍ନାଥ ମନ୍ଦିର ପାଖକୁ ଯିବାକୁ ମନା କିନ୍ତୁ ପୋଲିସ ଗାଡ଼ିରେ ତାଙ୍କ ଫ୍ୟାମିଲି ବସିକି ଯାଇପାରିବେ ସେଇ ଅବସ୍ଥା ଆଉ କ'ଣ ଆଉ ଏଇଠି ତ ଅଫିସର ରାଜ ଚାଲିଛି ତାଙ୍କେ ଯାହା କରିପାରିବେ ଏ ବାବଦରେ ଆଉ ଜଣେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ କୈଳାସ ଖେର ପଦ୍ମଶ୍ରୀ ଜଣେ ଗାୟକ ଆମର ସମ୍ବଲପୁରର ଜିତେନ୍ଦ୍ର ହରିପାଲ ବି ପଦ୍ମଶ୍ରୀ ଜଣେ ଗାୟକ ସମାନ ପାହିଆର ହେଇପାରେ ଯେଉଁ ସମାନ ଯେଉଁ କ୍ରେସ୍ କୈଳାସ ଖେର ପାଇଲେ ଏ ବି ପାଇପାରିବେ ବାହାରେ ସେଥିରେ କିଛି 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 ସେଥିରେ ଦ୍ୱିମତ ନାହିଁ କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ ସମାଜ ରାଜ୍ୟ ପ୍ରଶାସନ ବର୍ତ୍ତମାନ ଅଫିସର୍ରେ ଚାଲିଛି ଆମେ ସେମାନେ ଦେଖିଲୁ ଯେ ଆଗ ଧାଡ଼ି ତିନିଟା ଯେଉଁ ଭିଆଇପି ରଖାହେଇଥିଲା ଖାଲି ଅଫିସର୍ମାନେ ଥିଲେ ଆଣ୍ଡ ଓନ୍ଲି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ ପ୍ରଶାସନିକ ଅଧିକାରୀ ତାଙ୍କ ପରିବାର ତାଙ୍କ ବନ୍ଧୁ ସେମାନେ ହିଁ ଥିଲେ ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ଥାଇକି ବି ଯେଉଁ ଅପାନି ଥିଲେ ଆମର ଆଚାର କିଛି ନାହିଁ ଦେହସୁଆ ହେଇଗଲାଣି ସରକାରଙ୍କ କିଛି ବାଧୁ ନାହିଁ ତାଙ୍କୁ ଏଥିରେ କିଛି ବାଧିବ ନାହିଁ ଆଜ୍ଞା ମୁଁ ବି ସେଇ କଥା କହିବାର ଏଠି ଖାଲି ଅଫିସର ମାନଙ୍କର ଆଜ୍ଞା ରାଜ ଚାଲିବାର ଆପଣ କ'ଣ ପାଇଁ ତ ଜାଣିଥିବେ ଏଇଠି ଆଉ ଜଣେ ଭାଇନା ବି କହିଲେଣି ପରା କହିଥିଲେ ବିଶେଷ ଭାବରେ ଯେଉଁ ପ୍ରଶାସନ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କଲା ଗେଷ୍ଟ ପାସ୍ ଏବଂ ଭିଆଇପି ଗେଷ୍ଟ ପାସ୍ ସେଥିରେ ମୁଁ ଦେଖିଲି ଯାହା ଆମେ ଅନୁଭବ କଲୁ ଯେଉଁମାନେ ଦୀର୍ଘ ଦିନ ହେଲା କାମ କରୁଛନ୍ତି କଳାକ୍ଷେତ୍ରରେ କିମ୍ବା ଯେଉଁମାନେ ପଦ୍ମଶ୍ରୀ ଅଛନ୍ତି ରେସ୍ପେକ୍ଟେଡ଼୍ ଯେଉଁ କଳାକାର ଅଛନ୍ତି ସେମାନଙ୍କୁ ପଚରାଯାଇନି ଉପେକ୍ଷା କରାଯାଇଛି ଏବଂ ବିଶେଷ ଭାବରେ ଆମେ ଦେଖିବାକୁ ପାଇଲୁ ଯେ ବିଜୁ ଜନତା ଦଳର ବହୁତ କର୍ମୀ ନେତା ଛାଡ଼ି ଦିଅନ୍ତୁ କର୍ମୀମାନେ ସେ ଭିଆଇପି ଇଏରେ ବସିଥିଲେ କର୍ମୀମାନେ ବି ଅଛନ୍ତି ଯା ହଉ କୂଳରେ ନାଗି ଯାଆନ୍ତୁ ଟିକେ ଆଉ ଆରେ ଭାଇ ଏଠି ଜୋରଦାର ମୂଲକୁ ତାର ଏବେ ପରେ ତାଙ୍କେ ପୁରା ରୁଲିଂରେ ଅଛନ୍ତି ଆଉ ତାଙ୍କର ଯିଏ ନାଙ୍ଗୁଡ଼ ସାଇଡ଼ ନାଙ୍ଗୁଡ଼ ବି ଧରିଦେବ ସିଏ ବି କହିବ ଆଉ ଆଇଲ ଆମ ବାରିଆଡ଼େ ଆସ ଦେଖେଇଦେବା
आगर बस ना पूरा सुमट लगे सब भंगा भंगी करदेव कौन खेल लगी आम पार्टी रूलिंग अच्छी मात्र आम जोड़ा कह आज्ञा से मात्र आम आगे बहुत क्यों करपुन आज्ञा पचर बस कि दुख तो कहीपरबूना कौ जितेन्द्र हरिपाल पद्मश्री थी भी जो अपानी थे आम आचार किसी ना देशुआ हो गला सरकार को किसी बाधु ना किसी बाधि ना आज्ञा मोर कहार कथा हूँ जड़े पद्मश्री आपण इमिति व्यवहार करार हकटा आपण को किए देखला आपण हकी करूँ ठीक अच्छे दुनिया सजाऊँ ठीक अच्छे कोटि कोटि लक्ष लक्ष टंका खर्च करके स्टेडियम रे बाहर लोक आने की परफॉर्मेंस कराँच लोक एकत्रित करे ना करे भी पूरा वेलकम आम देश हारीगला तथा मुझे खुशी होती कि पार्टिसिपेट तो एटलिस्ट करते कि आम राज्य गर्व आ गौरव मानक दयापूर्वक एमती व्यवहार करूँ आज्ञा खुद खराब लगे हुए तो आपण मान भाया से प्रभावशा नुहति कितु तर भी गोटे सम्मान अच्छी आने भी बहुत बड़ पोजिशन रहा पद्मश्री अवार्ड मिल न देखु आज्ञा आपन को आगे जहाँ ठीक लगे आप करेंगे कौन पाई पंडित पुओ माकड़ मारे नदोष थिला भाया आपण पाखे राजूति अच्छी बोले यू कैन डू एव्रीथिंग बट I see everything. Chhodenga nahi. Sangat ka bhai sangat ka bhai sangat ka bhai sangat ka bhai.